ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ଆପଣଙ୍କୁ ନୂଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାରେ ସବୁଠାରୁ ଚହଳ ପକାଇଥିବା ଯାହାକି ସୁଭଦ୍ରା ଯୋଜନା, ଯାହାର ଚର୍ଚ୍ଚା ସବୁଆଡ଼େ ରହିଛି, ଯାହାକି ଅନଲାଇନ୍ ଆରମ୍ଭ ହେବାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ବହୁତ କିଛି ଦେଖିବାକୁ ମିଳିଛି। କେଉଁଠି ସିଏସ୍ସି ସେଣ୍ଟର ମାନଙ୍କରେ ଦିନ ରାତି ଭିଡ଼ ଲାଗି ରହୁଛି ତ କେଉଁ ଜାଗାରେ ମୋ ସେବା କେନ୍ଦ୍ର, ଆଧାର କେନ୍ଦ୍ରମାନଙ୍କରେ ଗହଳି ଲାଗି ରହୁଛି। ବର୍ତ୍ତମାନ ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ କି ସରକାର ଘୋଷଣା କରିଛନ୍ତି ତ ସେପ୍ଟେମ୍ବର 17 ତାରିଖରେ ପ୍ରଥମ କିସ୍ତି ମିଳିବ, ତ 17 ତାରିଖରେ ସେଇ କିସ୍ତି କାହାକୁ ମିଳିବ? କାରଣ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଆବେଦନ କରୁଛନ୍ତି, ସମସ୍ତଙ୍କ ମନରେ ଆଶା ରହିଛି ଯେ 17 ତାରିଖ ଦିନ ଯେଉଁ କିସ୍ତି ମିଳିବ, ସମସ୍ତଙ୍କୁ ମିଳିବ। କାରଣ ଯେତେବେଳେ ବି ଅନଲାଇନ୍ ଆବେଦନ କରିବାକୁ ଆପଣମାନେ ଯାଉଛନ୍ତି, ଆଖି ଆଗରେ ରହୁଛି ଆମେ 17 ତାରିଖ ପୂର୍ବରୁ ଆବେଦନ କରିଦେବା ଯଦି, ଆମକୁ ଟଙ୍କା ମିଳିଯିବ ବୋଲି। ତ 17 ତାରିଖ କେଉଁମାନଙ୍କୁ ଟଙ୍କା ମିଳିବ 17 ତାରିଖ ଦିନ ଆଉ କେଉଁ କେଉଁ କେଉଁମାନଙ୍କୁ ମିଳିବ ନାହିଁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଗକୁ ଜାଣିପାରିବେ। ତା ଆଗରୁ ଯଦି ଏ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି ଆଉ ଏ ଚ୍ୟାନେଲକୁ, ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ଆଗକୁ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଦେଖନ୍ତୁ, ସରକାର ଅଫିସିଆଲି ପୋର୍ଟାଲ ଆରମ୍ଭ କରିବା ପୂର୍ବରୁ ଘୋଷଣା କରିଦେଲେ ଯେ ସେପ୍ଟେମ୍ବର 17 ତାରିଖରେ ପ୍ରଥମ କିସ୍ତି ମିଳିବ ବୋଲି। ତାପରେ କ'ଣ ହେଲା ନା, ପୋର୍ଟାଲ ଲଞ୍ଚ ତ କଲେ, ସେଥିରେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଦେଖାଦେଲା। ଯେମିତିକି କେୱାଇସି ଭେରିଫାଏ ହେଲା ନାହିଁ, ତ କେତେବେଳେ ଓଟିପି ଆସିଲା ନାହିଁ, ତ କେତେବେଳେ ସର୍ଭର ହ୍ୟାକ୍ ହେଇଗଲା। ସର୍ଭର ହ୍ୟାକ୍ ହେଇଗଲା, ଆପଣମାନେ ଜାଣିଥିବେ କି ଏଇ ମଝିରେ ଯେତେବେଳେ ଆପଣ 2 ଦିନ 3 ଦିନ ପୂର୍ବରୁ ତ କିଏ କହିଲେ ଯେ ପଇସା ଅନ୍ୟ ଆକାଉଣ୍ଟକୁ ପଳେଇଲା, ଆପଣଙ୍କ ପଇସା ପଳେଇଲା, ତ ଏଇଭଳି ସମସ୍ୟା ଦେଖାଦେଲା। ତେଣୁ ଯେତେବେଳେ ପୋର୍ଟାଲ ଆରମ୍ଭ କଲେ, ଆବେଦନ ହେବା ପୂର୍ବରୁ ଆପଣମାନେ ଘୋଷଣା କରିଦେଲେ ଯେ ସେପ୍ଟେମ୍ବର 17 ତାରିଖରେ ଟଙ୍କା ମିଳିଯିବ ବୋଲି। ଏଟା ବହୁତ ବଡ଼ ପଦକ୍ଷେପ ଓଡ଼ିଶା ସରକାରଙ୍କ ଦ୍ୱାରା, ଯାହାକି ଓଡ଼ିଶାର ମା ଭଉଣୀମାନେ, ଗୋଟିଏ କୋଟି 1 କୋଟି ମହିଳାମାନେ ଏହି ସୁବିଧା ଆପଣମାନେ ଉଠାଇ ପାରିବେ ଯେ ସୁଭଦ୍ରା ଯୋଜନାରେ ମା ଭଉଣୀମାନେ ଯେଉଁ ଟଙ୍କା ମିଳିବ, ଏହା ସରକାରଙ୍କ ଦ୍ୱାରା ବହୁତ ବଡ଼ ପଦକ୍ଷେପ ଥିଲା। କିନ୍ତୁ ଏଠି ଗୋଟିଏ ସରକାରଙ୍କର ଛୋଟ ତ୍ରୁଟି ରହିଗଲା ଯେ ସୁଭଦ୍ରା ଯୋଜନା ଆର ଯେତେବେଳେ ଷ୍ଟାର୍ଟ କଲେ, ତ ହିତାଧିକାରୀ ଚୟନ କଲେନି, ଡାଇରେକ୍ଟ ଡେଟ୍ ଘୋଷଣା କରିଦେଲେ ଯେ ସେପ୍ଟେମ୍ବର 17 ତାରିଖରେ ଆମ ଟଙ୍କା ମିଳିବ ବୋଲି। ତା ପାଇଁ ଯେଉଁ ଭିଡ଼ ଓ ସମସ୍ୟା ଦେଖାଦେଲା, ତାହାର ମେନ୍ କାରଣ ହେଉଛି ଆପଣ 17 ତାରିଖ ଦିନ ଡେଟ୍ ଘୋଷଣା କରିଦେଲେ। ଆପଣମାନେ ଚାହିଁଥିଲେ ଏବେ ଯେଉଁ ଓଟିପି ଆଉ କେୱାଇସି ସବୁ ଉଠାଇଦେଲେ କି ଏସବୁ କିଛି ଆବଶ୍ୟକ ନାହିଁ, ଆପଣ ଚାହିଁଥିଲେ ସେଟା ସର୍ବପ୍ରଥମେ କରିପାରିଥାନ୍ତେ। ସରକାର ଯେଉଁ ସିଷ୍ଟମେଟିକ୍ ୱେରେ ଆପଣମାନଙ୍କୁ ସୁବିଧା ନ ଦେଇ କେବଳ ନିଜର ଆଗୁଆ ଡେଟ୍ ଘୋଷଣା କରିଦେଲେ ସେପ୍ଟେମ୍ବର 17 ତାରିଖ, ତେଣୁ ସମସ୍ତଙ୍କ ମନରେ ରହିଛି ଯେ 17 ତାରିଖ ପୂର୍ବରୁ ଯଦି ଆମେ ଆବେଦନ କରିବା, ତାହେଲେ ଆମକୁ ଟଙ୍କା ମିଳିଯିବ ବୋଲି। କିନ୍ତୁ ଦେଖନ୍ତୁ, ଏବେ ଯେଉଁ ପ୍ରୋସେସଟା ସିଏସ୍ସି ସେଣ୍ଟର ବା ମୋ ସେବା କେନ୍ଦ୍ର ଚାଲିଛି, ବହୁତ ଶୀଘ୍ର ହେଉଛି, କିନ୍ତୁ ପେଣ୍ଡିଂ ଶୋ କରୁଛି। ବହୁତ ଆପ୍ଲିକେସନ୍ ଯାହାକି ଭେରିଫାଏ ହେଉନାହିଁ, ପେଣ୍ଡିଂ ଶୋ କରୁଛି। ତ କେତେବେଳେ ଆଗରୁ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କର ଆପ୍ରୁଭାଲ୍ ହେଇଛି କି ନାହିଁ, ସେମାନଙ୍କର ଅପଡ଼େଟ୍ ଠିକ୍ସେ ମିଳୁନାହିଁ। କେଉଁ ଆଧାରରେ ଭେରିଫିକେସନ୍ ହେବ, ସେ ବିଷୟରେ ବି ଆମକୁ କିଛି ଅପଡ଼େଟ୍ ମିଳୁନାହିଁ। ତ କେଉଁମାନଙ୍କୁ ଟଙ୍କା ଦେବା, କେଉଁମାନଙ୍କୁ ଟଙ୍କା ନ ଦେବା, ଆଉ କେଉଁମାନେ 17 ତାରିଖ ସୁଦ୍ଧା ଆପ୍ଲାଏ କରିଛନ୍ତି, କାହାକୁ ଟଙ୍କା ମିଳିବ କି ନ ମିଳିବ, ତ ବହୁତ କମେଣ୍ଟ ମାଧ୍ୟମରେ ଆମକୁ ଆସିଥିଲା। ତାହା ଆମେ ପଚାରି ବୁଝିଥିଲୁ ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ହେଲ୍ପଲାଇନ୍ ନମ୍ବର ଗୋଟେ ଜାରି କରିଥିଲେ, ଯାହା ଆପଣଙ୍କ ସୁଭଦ୍ରା ଫର୍ମରେ ବି ଅଛି, ଆପଣମାନେ ଦେଖିପାରିବେ, ଆପଣମାନେ ବି ପଚାରିପାରିବେ। ତ ଆମେ ପଚାରିଥିଲୁ, ଯେତେବେଳେ ଆମେ ପଚାରିଥିଲୁ, ଆମେ ଯେଉଁମାନେ 17 ତାରିଖ ପୂର୍ବରୁ ଆପ୍ଲାଏ କରିଥିବେ, ସେମାନଙ୍କୁ ପ୍ରଥମ କିସ୍ତି ମିଳିବ ତ? ସେମାନେ କହିଥିଲେ ଯେ ଦେଖନ୍ତୁ, ଆମେ ସେଇଟା କହିପାରିବୁନୁ, କିନ୍ତୁ ଯେଉଁମାନଙ୍କ ମୋବାଇଲକୁ ଭେରିଫିକେସନ୍ ଯାଇଥିବ ମେସେଜ୍, ଭେରିଫିକେସନ୍ ମେସେଜ୍ ଆପଣଙ୍କ ପାଖକୁ ଯଦି ଯାଇଥିବ, ତାହେଲେ ଆପଣଙ୍କୁ ପ୍ରଥମ କିସ୍ତି 17 ତାରିଖ ଦିନ ମିଳିପାରିବ। ଆଉ ଯେଉଁମାନଙ୍କ ପାଖକୁ ଭେରିଫିକେସନ୍ ମେସେଜ୍ ଯାଇନଥିବ, ତାହେଲେ ସେମାନଙ୍କୁ ସେ କିସ୍ତି ଦେବେନି ବୋଲି କହିଥିଲେ। ତ ଆମେ ପଚାରିଥିଲୁ, ଆଉ ଯେତେବେଳେ କହିଥିଲେ ରକ୍ଷାବନ୍ଧନ ଆଉ ଆନ୍ତର୍ଜାତିକ ମହିଳା ଦିବସରେ ଯେତେବେଳେ ଆମର କିସ୍ତି ଦେବେ ବୋଲି, ତ ସେମାନେ କହିଲେ ଆମ ପାଖରେ ସେମିତି କିଛି ଅପଡ଼େଟ୍ ନାହିଁ। ତ ଯେତେବେଳେ ଆମର ଅପଡ଼େଟ୍ ଆସିବ କି ଏଇ ଏଇ ତ ଏଇ ଡେଟ୍ରେ ମିଳିବ କି ଏଇ ଡେଟ୍ରେ, ତ ସେମାନେ କହିଥିଲେ ଯେ ଯେତେବେଳେ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଆମେ ହେଲ୍ପଲାଇନ୍ ମାଧ୍ୟମରେ ଜଣାଇବୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଭିଡ଼ିଓଟା ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।